आपण ଲକ୍ଷେ ଚେଷ୍ଟା କରି ଗୋटे ଅଯୋଗ୍ୟ ଲୋକକୁ ଯୋଗ୍ୟ କରାଇ ପାରିବେ, କିନ୍ତୁ ଜଣେ ଯିଏ ବିଶ୍ୱାସଘାତକ ତାକୁ ବଦଳାଇବା ପାଇଁ ଆପଣ ନିଜ ଜୀବନକୁ ବର୍ବାଦ କରିଦେବେ ମଧ୍ୟ କେବେ ହେଲେ ସିଏ ବଦଳିବ ନାହିଁ। ତାର ପ୍ରକୃତି କେବେ ମଧ୍ୟ ବଦଳିବ ନାହିଁ। ଆମ ସମାଜରେ ଗୋଟିଏ ଭୁଲ ବିଚାର ଅଛି ଆଜ୍ଞା କି ସମସ୍ତଙ୍କୁ ଆମେ ଏକା ବୋଲି ଭାବି ନେଉ। ନାଇଁ ଆଜ୍ଞା, କିଛି ନାରୀ ଅଛନ୍ତି ଯେଉଁମାନଙ୍କ ପାଇଁ ଏ ସମଗ୍ର ନାରୀ ଜାତି ଆଜି କଳଙ୍କିତ। ସେହିଭଳି ଭାବରେ କିଛି ପୁରୁଷ ଅଛନ୍ତି ଯାହାଙ୍କ ପାଇଁ ସମଗ୍ର ପୁରୁଷ ଜାତି ଆଜି କଳଙ୍କିତ। ଆମେ ତ ଏ ଭିଡ଼ିଓର ମୁଖ୍ୟ ଉପାଦାନକୁ ନିଶ୍ଚିତ ଭାବରେ ଜାଣିବା କି କେଉଁ ଚାରୋଟି କାମକୁ ସ୍ତ୍ରୀ ଯଦି ନିଜ ସ୍ୱାମୀଠାରୁ ଲୁଚେଇକି କରୁଛି ତାହେଲେ ସେ ସ୍ତ୍ରୀ ଜଣେ 100% ଚରିତ୍ରହୀନ। କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଆଜ୍ଞା ଧ୍ୟାନ ଦେଇକି ଶୁଣନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ଜୀବନରେ ବହୁତ କାମରେ ଆସିବ ଆଜ୍ଞା। ଗୋଟିଏ ନଗରରେ ଜଣେ ମହାଜନ ରହୁଥାଏ, ଅଚଳାଚଳ ଧନ ସମ୍ପତ୍ତି ତାର, ଏବଂ ସେ ନିଷ୍ପତ୍ତି ନେଲା ମୁଁ ଆହୁରି ଜୀବନରେ ବହୁତ ଧନ ସମ୍ପତ୍ତି ଇନକମ୍ କରି ଗୋଟେ ସୁନ୍ଦର ଝିଅଟିକୁ ବାହା ହେବି। ସେ ଯେଉଁ ଝିଅଟିକୁ ଆଜ୍ଞା ବାହା ହେଲା ସେ ଝିଅଟିର ଆଉ ଗୋଟିଏ ପୁଅ ସହିତ ଆଫେୟାର ଥାଏ। ଯେତେବେଳେ ତାକୁ ଗ୍ରହଣ କଲା ସେତେବେଳେ ସେ ଝିଅଟିକୁ ଯାଇ କହିଲା, ଶୁଣୁ ମୁଁ ତୋତେ ଜୀବନ ସାଥୀ ରୂପେ ଗ୍ରହଣ କରୁଛି। ମୁଁ ମାନୁଛି ମଣିଷ ଜୀବନରେ ଭୁଲ କରିଥାଏ, ଏମିତି କୌଣସି ଲୋକ ନାହାନ୍ତି ଯାହା ଜୀବନରେ ପ୍ରେମ ଆସିନଥିବ। ଯଦି ତୋ ଜୀବନରେ ପ୍ରେମ ଆସିଥାଏ ତାହେଲେ ସେଟା ହେଉଛି ଭଗବାନଙ୍କର, ଯାହା ସବୁ ଚାଲିଛି, ଯାହା ସବୁ ହେଉଛି, ଯାହା ସବୁ ହେବ ସେଟା ହେଉଛି ଭଗବାନଙ୍କର ଇଚ୍ଛା। ଯଦି ତୋ ଭାଗ୍ୟରେ ସେ ପିଲାଟି ନଥାଏ ତାହେଲେ ଆମେ ଆଉ କ'ଣ କରିବା? ତୁ ଯାହା ହେଇଥା, ଯେମିତି ହେଇଥା, ମୁଁ ତୋତେ ଗ୍ରହଣ କରିବି ଏବଂ ସବୁ ଏ ଦୁନିଆର ସବୁ ସୁଖ ଶାନ୍ତି ତୋ ପାଖରେ ପାଦ ତଳେ ଆସି ମୁଁ ଅଜାଡ଼ିଥିବି। ସେତେବେଳେ ସ୍ତ୍ରୀଟି ବହୁତ ଖୁସି ହେଇଗଲା ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବହୁତ ମଧୁରତା ଆସିଲା। କିଛି ଦିନ ପର୍ଯ୍ୟନ୍ତ ଭଲରେ ଚାଲିଲା। କିନ୍ତୁ କୁହନ୍ତିନି ଆଜ୍ଞା, ପ୍ରକୃତି ଗୋଟେ ଏମିତି ଜିନିଷ, ମଣିଷ ମଲେ ଯାଏ, ନହେଲେ କେଉଁଠି ଚାଲିଗଲେ ସେ ପ୍ରକୃତି ଯାଏ। କିଛି ଦିନ ପରେ ଆଜ୍ଞା ଏ ସ୍ତ୍ରୀଟିର ପୁରୁଣା ପ୍ରକୃତି ଆରମ୍ଭ ହେଲା। ସିଏ ପିଲାଟି ସହିତ ମିଳାମିଶା କରିବା ପାଇଁ ସେ ଉପାୟ ଖୋଜିଲା। ଯେତେବେଳେ ଇଏ କୌଣସି ଗୋଟେ କାମରେ, ତାର ସ୍ୱାମୀଟି କୌଣସି ଗୋଟେ କାମରେ ବାହାରକୁ ଯାଇ ସେତେବେଳେ ଯାଇ ମିଳାମିଶା କଲା ଏବଂ ସେ ତା ସ୍ୱାମୀକୁ ଅନ୍ୟ କିଛି ଲୋକ ମଧ୍ୟ କହିଲେ କି ତୋ ସ୍ତ୍ରୀ ଏମିତି ଅନ୍ୟ ଜଣଙ୍କ ସହିତ ମିଳାମିଶା କରୁଛି, ତୋ ଅଚପାରେ ତା ସହିତ ଏମିତି କଥା ହେଉଛି। ସ୍ୱାମୀଟି ସମସ୍ତଙ୍କ କଥାକୁ ଶୁଣେ, ତଥାପି ସେ ଗ୍ରହଣ କରେ, ନା ମଣିଷ ଜୀବନରେ ଭୁଲ ଥାଏ, ମୁଁ ତାକୁ କ୍ଷମା କରିଦେବି। ଏବଂ ସିଏ ତାକୁ ରେଡ୍ ହ୍ୟାଣ୍ଡେଡ୍ ବି ଧରିଲା, ତା ସ୍ତ୍ରୀଟିକୁ ଧରିଲା ଏବଂ ଧରି ତାକୁ ବି ବୁଝେଇଲା, କହିଲା ଦେଖେ ଏଗୁଡ଼ା ସବୁ ଠିକ୍ କଥା ନୁହଁ, ଆଉ ତୁ ବାଟକୁ ଥରେ ପଳିଆ। ସେ ଯେତେବେଳେ ବାଟକୁ ପଳେଇ ଆସିଲା ବୋଲିକି ଭାବିଲା ଏବଂ ତାକୁ ବି ସ୍ତ୍ରୀଟି କଥା ଦେଲା କି ହଁ ମୁଁ ଆଉ ଏମିତି ଜମା କରିବିନି। ସେତେବେଳେ ଆଜ୍ଞା ଦିନକର ଘଟଣା କ'ଣ ହେଇଛି ନା, ସ୍ୱାମୀ ତାକୁ ଆଉ ଥରେ ପରୀକ୍ଷା କରିବା ପାଇଁ ଗୋଟେ ପାଞ୍ଚ ମନରେ ବିଚାର କଲା। କହିଲା ଆଚ୍ଛା ମୋ ସ୍ତ୍ରୀ ପ୍ରକୃତରେ ବଦଳିଛି ନା ତାର ପୂର୍ବ ଭଳି ସେଇ ଗୁଣ ଗୁଡ଼ିକ ଅଛି, ମୁଁ ଟିକେ ପରୀକ୍ଷା କରି ଦେଖୁଛି ଆଜି। ସେତେବେଳେ ସ୍ୱାମୀ କହିଲା ମୁଁ ଆଜି ସନ୍ଧ୍ୟାବେଳେ ଗୋଟେ ଜାଗାକୁ ଯାଉଛି, ଆସୁ ଆସୁ ରାତି 11ଟା ହେଇଯିବ, ତୁ ଘରେ ଥା ସେମିତି ଭଲରେ। ଏତକ କହି ସେ ଯାଇ ଲୁଚିକି ଦେଖେ ତା ସ୍ତ୍ରୀଟି କ'ଣ କରୁଛି। ସେ ଯେତେବେଳେ ଯାଇଛି କିଛି ସମୟ ପରେ ସ୍ତ୍ରୀଟି ତାର ଶୃଙ୍ଗାର କରି, ଷୋଳ ଶୃଙ୍ଗାର କରି ବାହାରିଗଲା। ସେତେବେଳେ ସ୍ୱାମୀଟି ଘରକୁ ପଶିଯାଇ କବାଟକୁ ଭିତର ପଟରୁ ଆଜ୍ଞା ବନ୍ଦ କରିଦେଲା। ଯେତେବେଳେ ରାତି 10ଟା ହୁଏ, ସ୍ତ୍ରୀଟି ଯେତେବେଳେ ଆସେ ତାକୁ ସ୍ୱାମୀଟି କୁହେ, ଆଚ୍ଛା ତୋର ତାହେଲେ ଆଜି ତୋର ଅସଲ ରୂପ ଧରା ପଡ଼ିଗଲା ମୋ ଆଖି ଆଗରେ। ସେତେବେଳେ ସ୍ତ୍ରୀ କହିଲା, ଓହୋ ତାହେଲେ ଜାଣିଗଲ ନାଇଁ? ସ୍ୱାମୀଟି କହିଲା ଆଉ ଜାଣିବିନି, ମୁଁ ତୋତେ କେତେ ଥର ତୋତେ ମନା କରିଛି, ଏ କାମ ଗୁଡ଼ାକ ଠିକ୍ କାମ ନୁହେଁ। ଆଜି ରାତି ପାହୁ ସମସ୍ତଙ୍କୁ ଡାକିବି, ସମସ୍ତଙ୍କ ଆଗରେ ତୋର ମୁଁ ଅପମାନ କରିବି, ତାପରେ ଜଗତା। ସ୍ତ୍ରୀ କହିଲା ଆଚ୍ଛା ତମେ ଏମିତି ମୋତେ ଅପମାନ କରିଲା ବାଲା, ଆଚ୍ଛା ଠିକ୍ ଅଛି, ମୁଁ ଦେଖିବି ତମେ କେମିତି କବାଟ ନ ଖୋଲିବ। ଏତେ କହି କିଛି ସମୟ ପରେ ଆଜ୍ଞା ସ୍ୱାମୀଟି ଶୁଣିଲା ଗୋଟେ ତାଙ୍କ ଘର ପାଖରେ ଥିବା ପୋଖରୀରେ ଗୋଟେ ବହୁତ ବଡ଼ ଶବ୍ଦ ହେଲା। ସେ ମନେ ମନେ ବିଚାର କଲା, ଆରେ ମୋ ସ୍ତ୍ରୀକୁ ଏତେ କଥା କହିଲି,
सी जाई पोखरी को डेई पड़ा कि जाई कबाटी जेतेबेले खोली पोखरी निकट को जाई देखिया सेतेबेले स्त्रीटी लुचिथिला। हठात आसी घर भितर पशि कबाटी भितर पटू बंद करदेला। कहला कौन है तुम बा मते कहूतिल सबु लोक आगे मोर अपमान कर बोली, काली सकाळ हो मु तमर रूप समस्त आगे देखी। हाँ आज्ञा आपण गोटे कथा सबु बळे मन रखंतु, मु आउ थरे भी कहि दूची सबु नारी आज्ञा समान नुहंती। आज भी एमिति नारी अछंती कि स्वामी पाई निज जीवन को भी उत्सर्ग कर दूचते एवं एमिति मध्य पुरुष अछंती कि निजर पत्नी पाई से निज जीवन को मध्य उत्सर्ग कर दूचंती। किंतु किछि नारी मानक पाई समग्र नारी जाति आज कलंकित एवं किछि पुरुष मानक पाई समग्र पुरुष जाति आज कलंकित। प्रथम कथा कहूची केमिति कौन संपर्क रे मधुरता आसीबा आज्ञा। प्रथम कथा निजर राग को कंट्रोल करंतु। आपण केबे चिंता करिसंती कि स्त्रीटी गोटे भूल काम कर देतु आपण हठात आसबे गाली गुलज करेंगे, समस्त आगे कटु कथा कहबे, ता द्वारा कौन लाभ हुए आज्ञा केबे चिंता करिसंती? जदि आपण देखिबे कि जिनसटा गोटे भांगी जाइछि कि कौन से गोटे क्षति हो जाइछि आपणक स्त्री द्वारा कि आपणक स्वामी द्वारा, ताहेले से स्वामी की किंबा स्त्री को आपण जदि विरक्त हे सी खराब हो जाता जिनसटी क्षति हो जाता जिनसटी कौन से क्षति पूरण हो अपेक्षा कौन ना संपर्क रे फाट सृष्टि हम आज्ञा। प्रथम कथा प्रथम स्थिति को अनुध्यान करंतु, देखंतु अन्य जगार निजक रखी देखंतु स्त्रीटी स्वामी जगार और स्वामीटी स्त्री जगार रखी देखंतु सिचुएशनटा कौन थरे बुझिया चेष्टा करंतु। प्रथम कथा हूँ आज्ञा निजर राग को कंट्रोल करंतु। द्वितीय कथा हूँ काल्पनिक दुनिया बाहरी आसतु। आम यही कथा चिल्लई चिल्लई प्रत्येक भिडियो आज्ञा कही कि संपर्क में फाट सृष्टि होबार गोटे प्रमुख कारण हूँ काल्पनिक कथा को आम सत बोली भावी ना। कौट गोटे आम देखिले कौटा टीवी सीरियल देखिले कि कौट गोटे सोशल मीडिया देखीदे कि गोटे स्त्री एमती अन्य जनक सागर आफेयर चली आम रियल लाइफ रे, किंतु ना आज्ञा वास्तव दुनिया काल्पनिक दुनिया भितर बहुत तफात अच्छी एवं सेटा कौटी ना कौटी से कथाटा आम सबकनसीयस माइंड रही जाउची, जोटा कि ये ठीक समय जितेबाला आम वास्तव दुनिया कि गोटे अगड़ बगड़ घटू जो मिस अंडरस्टैंडिंग घटुची आम मुंड से पशि जाऊँगी कि हाँ ये कथाटा से हो मुझे जोटा देखी से ठीक ना आज्ञा। एवं आस मेन उत्तर विषय को जदि स्त्रीटी निजर कौन गुरुत्वपूर्ण विचार को गुरुत्वपूर्ण चिंता को जदि स्वामी ठारू लुचेकी करुची ताहले निश्चित रूपे जदि से स्त्रीटी भावुची कि स्वामी सहित मोर किसी संपर्क ना ता मन मन चिंता करुच्ची और आपण भी जानुंट ताले स्त्रीटी आज्ञा चरित्रहीन। जदि आपण बारंबार मना कला सत्वे निजर पर्सनाल जिनस जमी फोन है आपण हाथ को दौनी कि आपणकर डाउट अच्छी ताहले निश्चिंत जानवे कि गोटे गड़बड़ अच्छी। तृतीय कथा जदि अन्य जन सहित बारंबार मिलामिशा करुच्ची अजना व्यक्ति सहित मिलामिशा करुच्ची एवं जदि आपण आगे अन्य जनकर सबुबले प्रशंसा करुच्ची आपण को प्रति कथार आपणकर दोष को बाहर करुच्ची, निश्चय आपण ये कथार जदि सहमत ताहले वीडियो को लाइक टे कर दिंतु और चैनल को सब्सक्राइब कर ऑन नोटिफिकेशन क्लिक करूँ। देखा रंजित भाई सहित परवर्ती वीडियो से निजर जत्न नौ। जय जगन्नाथ।